ସକାଳେ ଗହଳି ଅଧିକ କରୁନୁ, ସରକାର ନିୟମ ହିସାବରେ ଠିକ୍ ହିସାବରେ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ମାନୁଛୁ, ପାଣିଦଣ୍ଡ ହେଲା ଆଉ ଆମେ ଗ୍ରାମ୍ୟ ଗମନ ବୁଲୁଛୁ, ଆଉ ଗହଳି କିଛି କରୁନୁ, ବେଶୀ ଲୋକକୁ ଆମେ ପ୍ରଭାବ କରୁନୁ, କମ୍ ଲୋକରେ ଆମେ ସନ୍ଧ୍ୟାରେ କ'ଣ ରହିଛି ମାଆ କରିଥିଲେ ସନ୍ଧ୍ୟାକର ଆଳିତି ହେବ, ଆଉ ଆମର ଯେଉଁଟା ନୀତି ନିୟମ ଆଜି ପୂର୍ବପୁରୁଷରୁ ସେମିତି ଧୂଳିଦଣ୍ଡ ହେବ, ତାପରେ ରାତ୍ର ଆଳତି ହେବ ସନ୍ଧ୍ୟାବେଳକୁ, ତାପରେ ଆମର ପ୍ରସାଦ ସେବନ କେତେ ଦିନ ଧରି ଚାଲିଯିବ ଆପଣଙ୍କର? 21 ଦିନ ସାର୍। ତାପରେ 21 ଦିନ କ'ଣ ହୁଏ? 21 ଦିନ ପରେ ମେରୁ ଯାତ୍ରା ହେବ, ମେରୁ ପୂଜା ହେବ, ଆମର ଜାତି ଭାଇ ସବୁ ହେବ, ମାଆଙ୍କର କାର୍ଯ୍ୟକଳାପ ସରିବ, ଆମେ ଯାହା କରୁଛି ମାଆଙ୍କର କାର୍ଯ୍ୟକଳାପ ସରିକି ଆମେ ଯାହା କରୁଛି। ଏ ବର୍ଷ କରୋନା ପାଇଁ ଆମେ ସବୁ ଯେଉଁ ସାମାଜିକ ନାଟକ ହେଉଥିଲା ଗଞ୍ଜାମରେ ସେ ଜିନିଷ ଆମେ ସବୁ ବନ୍ଦ କରିଦେଲୁ, ବର୍ତ୍ତମାନ ମାଆଙ୍କର କାମ ହେବା ପାଇଁ ଆମେ ସ୍ୱାଙ୍ଗ ନାଟକ କରୁଛୁ, ଚଢ଼ିଆ ଚଢ଼ାଣି ଯେଉଁ ଅତୀତକାଳୀ ଯେଉଁ ହେଉଥିଲା ସବୁ ସେ ନାଟକ ସ୍ୱାଙ୍ଗ ଚଢ଼ିଆ ଚଢ଼ି ଈଶ୍ୱର ପାର୍ବତୀ ଏହିସବୁ ଜିନିଷ ହେସିକି ଆମେ କରୁଣାକୁ ମାନିକିରି ଏ ଜିନିଷ ଆମେ ଚଳିବା ପାଇଁ ରାତି ଆମର 12 ବେଳୁ ଭୋଗ ଖାଇଲା ପରେ ଆମେ ଯେଉଁ ସାମାଜିକ ନାଟକ କରୁଥିଲୁ ସେହି ସବୁ କିଛି କରିବୁ ନାହିଁ, ରେକର୍ଡ଼ ଡ୍ୟାନ୍ସ କିଛି ହୋଇପାରିବନି, ସେଥିପାଇଁ ଆମେ ସ୍ୱାଙ୍ଗ ନାଚ କରି ଲୋକମାନଙ୍କୁ ମନୋରଞ୍ଜନ ଦେଇକରି ଆମେ କମ୍ ଲୋକରେ କରିକିରି ପ୍ରଶାସନ କରିକିରି ମାନିକି ଚଳୁ, ସେଥିପାଇଁ ଆମେ ସ୍ୱାଙ୍ଗ ଚଢ଼ିଆ ଏହିସବୁ ମାନିକିରି ଅନ୍ୟ କିନ୍ତୁ ରାତିରେ ଆମର ଭୋଗ ଖାଇସାରିଲା ପରେ ରାତି ଯେଉଁ 12 ଘଣ୍ଟେ ପରେ ଆମେ ଯେଉଁ ସାମାଜିକ ନାଟକ କରୁଥିଲୁ କିନ୍ତୁ ସେଇଟା ପାଇଁ କରୋନା ପାଇଁ ମାନିବା ପାଇଁ ଗାଇଡ଼ଲାଇନ୍ ମାନିବା ପାଇଁ ଆମେ ସବୁ ସେ ଜିନିଷ ଧରି ଚଳୁଛୁ।